ଥାଇଲାଣ୍ଡ ଦେଶର ଫୁକେଟ୍ ଠାନେ ଅଲମ୍ପିଆଡ୍ ଜିତିଛନ୍ କଲାହାଣ୍ଡିର ପୁଅ। ରବିବାର ଏସିଆ ମହାଦେଶ ସ୍ତରୀୟ ଇତିହାସ ଅଲମ୍ପିଆଡ୍ ପ୍ରତିଯୋଗିତା ହୋଇଥିଲା। କଲାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଗମ୍ଭାରିଗୁଡ଼ା ଗାଁର ଈଶାନ ପାତ୍ର ଦୁଇ ନମ୍ବର ଜାଗା ପାଇକରି ଜିଲ୍ଲାର ଲାଗି ଗୌରବ ଆଣିଛନ୍। ବୋଲା 14 ତାରିଖ ନୁ ହେଇଥିବାର ଅନ୍ତର୍ଜାତୀୟ ପ୍ରତିଯୋଗିତା ନେଇ ଏସିଆ ମହାଦେଶର 40 ଦେଶର ଖେଳାଳିମାନେ ଭାଗ ନେଇଥିଲେ। ଦୁଇ ନମ୍ବର ଜାଗା ପାଇଥିବାର ଈଶାନ 2025 ନେଇ ଲଣ୍ଡନଠାରେ ହେବାର୍କେ ଥିବା ଅନ୍ତର୍ଜାତୀୟ ଚାମ୍ପିଅନସିପ୍ ଲାଗି ମନୋନୀତ ହେଇଛନ୍। ଈଶାନ ହେଉଛନ୍ ଗମ୍ଭାରିଗୁଡ଼ା ଗାଁର ଲିଙ୍ଗରାଜ ପାତ୍ର ଆର୍ ମୈତ୍ରୀ ବେହେରାଙ୍କର ପୁଅ। ଏହାଦେଇ ସେ ଜାପାନର ଇଣ୍ଡିଆ ଇଣ୍ଟରନ୍ୟାସନାଲ ସ୍କୁଲ ଅଫ୍ ଜାପାନ ନେଇ ଗ୍ରେଡ୍ 9 ନେଇ ପାଠ ପଢୁଛନ୍। ତାଙ୍କର ସଫଳତା ଲାଗି ଭିନ୍ ଭିନ୍ ମହଲନୁ ତାଙ୍କୁ ଏବେ ଶୁଭେଚ୍ଛା ମିଳୁଛେ। ଭବାନୀପାଟଣାନୁ ଦେଖୁଥିଲେ ଆଲିସା ବେହେରାଙ୍କ ରିପୋର୍ଟ।